ଥରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପୋଲିସ କେମିତି ପବ୍ଲିକ ସାମ୍ନାରେ ଏ 3 ଜଣଙ୍କୁ ବାଡ଼ଉଛନ୍ତି। ୟାଙ୍କର କ୍ରାଇମ୍ କ'ଣ ଜାଣିଛନ୍ତି? ଏମାନେ ହେଉଛନ୍ତି ରୁଡ୍ ରମ୍ୟ। ଆପଣମାନେ ନିଶ୍ଚୟ ଦେଖିଥିବେ, ଯେଉଁଠି କଲେଜ ଥାଏ, କଲେଜ ସାମ୍ନାରେ କିଛି ପିଲାମାନେ ଥାଆନ୍ତି ଆଉ ସେମାନେ କଲେଜ ଝିଅମାନଙ୍କୁ ହଇରାଣ କରୁଥାନ୍ତି। ବାସ୍ ଏମାନେ ବି ସେମିତି ହିଁ କରୁଥିଲେ, ଯେ ବାରମ୍ବାର ଏମିତି କରୁଥିଲେ। ତାପରେ ଝିଅମାନେ ଯେତେବେଳେ କମ୍ପ୍ଲେନ୍ କରିଥିଲେ ତ ସ୍ଥାନୀୟ ପୋଲିସ ଆସି ତାଙ୍କୁ ବାଡ଼େଇଥିଲେ। ତ ଏମିତି ନିହାତି କରିବା ଦରକାର, କାହିଁକି ନା ଆଜିକାଲି ଦିନକୁ ଦିନ ବଢ଼ି ଚାଲିଛି ଏମିତି ରୁଡ୍ ରମ୍ୟଙ୍କ ଦାଦାଗିରି। ତ ଆପଣମାନେ କମେଣ୍ଟ ନିଶ୍ଚୟ ଜଣାନ୍ତୁ, ଏଇଟା ଠିକ୍ କରିଛନ୍ତି ୟା ଭୁଲ କରିଛନ୍ତି। ଆଉ ଏଇ ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶରେ। ଗୋଟେ କଥା ଦେଖନ୍ତୁ, ଝିଅମାନେ ଦୂର ଦୂରରୁ ଆସିଥାନ୍ତି କଲେଜକୁ ପଢ଼ିବା ପାଇଁ, ଆଉ ଏମିତି କିଛି ପିଲାମାନଙ୍କ ପାଇଁ ସେମାନେ ଠିକ୍ ସେ ପଢ଼ାପଢ଼ି ବି କରିପାରନ୍ତିନି। ଆଉ କିଛି ଝିଅ ପିଲାମାନେ ନିଜ ଘରକୁ ବି ଫେରିଯାଆନ୍ତି ପଢ଼ା ବନ୍ଦ କରିକି, ଖାସ କରି ଏମିତି ସବୁ ପିଲାମାନଙ୍କ ପାଇଁ। ତ ପୋଲିସ ଯାହା ବି କରିଛନ୍ତି ମୋ ହିସାବରେ ତ ବହୁତ ଭଲ କରିଛନ୍ତି। ତ ଆପଣମାନେ କୁହନ୍ତୁ, ଠିକ୍ କରିଛନ୍ତି ତ ଠିକ୍ କରିଛନ୍ତି ୟା ଭୁଲ କରିଛନ୍ତି। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଏମିତି ଆଉ କିଛି ଭିଡ଼ିଓ ଆସିବ।